ଆନନ୍ଦପୁରର ସମସ୍ତ ଯୁବଶକ୍ତିଙ୍କୁ ମୋର ହୃଦୟରୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆନନ୍ଦପୁରର ପ୍ରତ୍ୟେକ ଜନସାଧାରଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଆଜିର ଯେଉଁ ଆହ୍ୱାନ, ଏ ଆନନ୍ଦପୁର ବିକାଶ ପାଇଁ ଯୁବ ମହାଶକ୍ତି ଆହ୍ୱାନ। ଆଜ୍ଞା, ଯେତେବେଳେ ଯୁବକମାନେ ପରିବର୍ତ୍ତନ ହୁଅନ୍ତି ସେତେବେଳେ ଗୋଟେ ଯୁଗ ପରିବର୍ତ୍ତନ ହୁଏ। ଆଉ ଆନନ୍ଦପୁରରେ ଆମେ ଏତେ ବଡ଼ ବଡ଼ ନେତା ଦେଖିଛେ, ବଡ଼ ବଡ଼ ମିଥ୍ୟା ପ୍ରତିଶ୍ରୁତି ଆମେ ଆଜ୍ଞା ଦେଖିଛେ। ଆଜି ଯୁବଗୋଷ୍ଠୀମାନେ ସାହସିକତା ସହିତ ଗୋଟେ ଦୃଢ଼ ଶକ୍ତି ମନୋଭାବ ନେଇ ଆଜି ଆନନ୍ଦପୁରର ବିକାଶ ପାଇଁ ଇଏ ଦେଖୁଛନ୍ତି, ଯେଉଁ ଶହ ଶହ ଯୁବଶକ୍ତିମାନେ ଆଗେଇ ଆସିଛନ୍ତି। ତେଣୁ ଆନନ୍ଦପୁରର ଏକମାତ୍ର ବିକଳ୍ପ ହିଁ ଯୁବଶକ୍ତି, ଏବଂ ଆନନ୍ଦପୁରର ବିକାଶ ପାଇଁ ଯୁବଶକ୍ତି ହିଁ ପ୍ରଗତି ପଥରେ ନେଇକି ଯିବ। ଜୟ ଜଗନ୍ନାଥ। ମାଟି ପାଇଁ ସବୁବେଳେ ଝାନ୍ସୀ ସଦାସର୍ବଦା ଚେଷ୍ଟିତ ଅଛି। ମୁଁ ଏଇ ମାଟି ପାଇଁ କାମ କରୁଛି, ମାଟି ପାଇଁ ଲଢ଼େଇ କରୁଛି, ଏବଂ ମୁଁ ସାଧାରଣ ସର୍ବସାଧାରଣ ଜନସାଧାରଣଙ୍କ ପାଇଁ ଅଛି ଆଉ ରହିବି। ମୁଁ ପାଟି ନୁହଁ, ମାଟିକୁ ସର୍ବପ୍ରଥମେ ମୁଁ ପ୍ରାୟୋରିଟି ଦେଇଛି ଆଉ ଆଗକୁ ମଧ୍ୟ ଦେବି। ପର୍ଯ୍ୟନ୍ତ ଆଜ୍ଞା କିଛି ଡିସାଇଡ଼ କରିନାହିଁ, ସର୍ବପ୍ରଥମେ ମୋ ମାଟି, ତାପରେ ଯାଇକି ପାଟି। ମୋ ଲୋକମାନେ, ମୋ ଆନନ୍ଦପୁରର ଲୋକମାନେ ଆଜି ବି ନଈରୁ ବାଲି ଆଡ଼ାଇ ପାଣି ନେଉଛନ୍ତି, ପିଇବା ପାଣି। ମୋ ଲୋକମାନେ ଆଜି ତାଙ୍କ ମୁଣ୍ଡରେ ଗୋଟେ ଛାତ ଘର ବି ନାହିଁ। ମୋ ଲୋକମାନେ ଆଜି ବି ଭତ୍ତା ପାଇଁ 15 କିଲୋମିଟର ଆଜ୍ଞା ଯାଉଛନ୍ତି। ମୁଁ ମୋ ଲୋକମାନଙ୍କ ପାଇଁ ଅଛି, ମୋ ସର୍ବସାଧାରଣ ଯେଉଁମାନେ ଗରିବ ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ଅଛି, ଆଉ ଆଗକୁ ମଧ୍ୟ ରହିବି। ବିଶ୍ୱପ୍ରଭା ବେଜ୍, ଇତିହାସରେ ଝାନ୍ସୀ ରାଣୀକି ଦେଖିଥିଲୁ, ଶୁଣିଥିଲୁ, ଇତିହାସରେ ପଢ଼ିଥିଲୁ। ଆଜି ଆମର ଯେଉଁ ଝାନ୍ସୀ ରାଣୀ ଦାସ, ଝାନ୍ସୀ ଅପା, ଆନନ୍ଦପୁରର ଝାନ୍ସୀ ଅପା ଘରେ ଘରେ ପରିଚିତ ହୋଇଦେଲେଣି, ଏଥିରେ କିଛି ସନ୍ଦେହ ନାହିଁ। ଆଗକୁ ମଧ୍ୟ ଆମେ ତାଙ୍କ ସହିତ ରହିବୁ, ଆମେ ନୂତନ ଆନନ୍ଦପୁର ପ୍ରଗତିରେ ତାଙ୍କ ସହିତ ସୁଦୃଢ଼ ଭାବେ ଅଛୁ। ଯୁବ ସମାଜ, ମହିଳା, ଏମାନେ ସମସ୍ତେ ଆମେ ତାଙ୍କ ସହିତ ଅଛୁ। ନୂତନ ଆନନ୍ଦପୁରର ପ୍ରତିଷ୍ଠା କରିବୁ, ଝାନ୍ସୀ ଅପାଙ୍କ ସହିତ ଆମେ ସମସ୍ତେ ମିଶିବୁ, ପାଞ୍ଚ ଆଙ୍ଗୁଳି ମିଶିକି ଆମେ ଏକ ମୁଠା ହେବୁ। ଭଉଣୀମାନେ ସମସ୍ତେ ଆମେ ଅଛୁ ଝାନ୍ସୀ ଅପାଙ୍କ ସହିତ, ଆମେ କିଛି ଦେଖୁନୁ। ଆମ ପାଇଁ ଯିଏ କାମ କଲା ଆମେ ତାଙ୍କର, ଆମେ ଦେଖିଲୁ ଆମ ପାଇଁ ଦଳିତ ଲୋକ, ଗରିବ ତଳୁଆ ବର୍ଗଙ୍କ ପାଇଁ ସେମାନେ, ତାଙ୍କ ଆଗରେ ଯେଉଁ ଲୁହ ମୁଁ ଦେଖିଛି, ତାଙ୍କ ଭିତରେ ସମ୍ବେଦନଶୀଳତା ମୁଁ ଦେଖିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟମାନ ମନେ କରୁଛି। ଏମିତି ଗୋଟେ ନେତାକୁ ପାଇକି ଆମେ ମହିଳାମାନେ, ଯୁବମାନେ ସମସ୍ତେ ନିଜକୁ ଭାଗ୍ୟ ମନେ କରୁଛୁ। ପ୍ରୀତି, ଆମେ 100ରୁ 100% ମହିଳା ଯୁବମାନେ ସମସ୍ତେ ଅଛନ୍ତି, ସମସ୍ତେ ହେଉଛୁ ଆମେ ଝାନ୍ସୀ ଅପାଙ୍କ ସହିତ ଆମେ ରହିଛୁ, ରହୁଛୁ, ଆଗକୁ ମଧ୍ୟ ରହିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।